ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି କବି ହରସ ବିହାରୀ ଦାସଙ୍କ କବିତାଟି ନେଇ ଆସିଛି ଆପଣମାନଙ୍କ ପାଖକୁ। ଏବେ ସମାଜରେ ଜରାଶ୍ରମରେ ମାତା ପିତାଙ୍କୁ ଦେଖିବାକୁ ମିଳୁଛି, ତାରି ଉପରେ କବିତାଟି। କବିତାର ଶୀର୍ଷକ ଈଶ୍ୱରଙ୍କୁ ଦରଖାସ୍ତ। ହେ ଈଶ୍ୱର କରୁଛୁ ମିନତି, ହେ ଈଶ୍ୱର କରୁଛୁ ମିନତି, ଆମେ ସମସ୍ତେ ବୟୋଜ୍ୟେଷ୍ଠଗଣ। ହେ ଈଶ୍ୱର କରୁଛୁ ମିନତି, ଆମେ ସମସ୍ତେ ବୟୋଜ୍ୟେଷ୍ଠଗଣ। ଜଣକୁ ଛାଡ଼ି ଆଉ ଜଣେ ନ ବଞ୍ଚିବାକୁ, ଜଣକୁ ଛାଡ଼ି ଆଉ ଜଣେ ନ ବଞ୍ଚିବାକୁ ସର୍ବେ କରୁଅଛୁ ପଣ। ଜଣେ ଗଲେ ଏକୁଟିଆ ବଞ୍ଚିବା ପଡ଼ୁଛି ଭାରି କଷଣ। ଜଣେ ଗଲେ ଏକୁଟିଆ ବଞ୍ଚିବା ଆଉ ଜଣକୁ ପଡ଼ୁଛି ଭାରି କଷଣ। ଏ ବୟସରେ ବୃଦ୍ଧାଶ୍ରମ, ଏ ବୟସରେ ବୃଦ୍ଧାଶ୍ରମ ରଖି ରହିବାକୁ ମୋଟେ ମାନୁନାହିଁ ମନ। ଏ ବୟସରେ ବୃଦ୍ଧାଶ୍ରମରେ ରହିବାକୁ ମୋଟେ ମାନୁନାହିଁ ମନ। ପ୍ରାୟତଃ ପୁଅ ବୋହୂ ଝିଅ ଜ୍ୱାଇଁ ପରେ ଇଚ୍ଛା ନାହିଁ ହୋଇବାକୁ ବୋଝ। ପ୍ରାୟତଃ ପୁଅ ବୋହୂ ଝିଅ ଜ୍ୱାଇଁ ପରେ ଇଚ୍ଛା ନାହିଁ ହୋଇବାକୁ ବୋଝ। ପେନ୍ସନ୍ଟା କରୁଛି ଟେନସନ୍, ପେନ୍ସନ୍ଟା କରୁଛି ଟେନସନ୍, ନଥିଲେ ବଞ୍ଚିବା ହୁଏନି ସହଜ। ପେନ୍ସନ୍ ନଥିଲେ ବି ବଞ୍ଚିବା ହୁଏନି ସହଜ। ହେ ଭଗବାନ ଦରଖାସ୍ତଟିଏ ପଠାଉଛୁ ଆମେ, ହେ ଭଗବାନ ଦରଖାସ୍ତଟିଏ ପଠାଉଛୁ ଆମେ, ହୃଦୟଙ୍ଗମ କରିବ ହୃଦୟରେ ତୁମେ, ହୃଦୟଙ୍ଗମ କରିବ ହୃଦୟରେ ତୁମେ। ମଞ୍ଜୁରି କରିଣ ବିଷୟବସ୍ତୁଟିକୁ, ମଞ୍ଜୁରି କରିଣ ବିଷୟବସ୍ତୁଟିକୁ, ଏକା ସାଙ୍ଗେ ଯିବା ପାଇଁ ଯମପୁର, ଏକା ସାଙ୍ଗେ ଯିବା ପାଇଁ ଯମପୁର କରୁଛୁ ମିନତି ଆମେ। ଏକା ସାଙ୍ଗେ ଯିବା ପାଇଁ ଯମପୁର କରୁଛୁ ମିନତି ଆମେ। ଯଦି ଦରଖାସ୍ତେ ହୋଇବ ଆପଣଙ୍କ ଦସ୍ତଖତ, ଯଦି ଦରଖାସ୍ତେ ହୋଇବ ଆପଣଙ୍କ ଦସ୍ତଖତ, ଏକାଠି ଶାନ୍ତିରେ ମରନ୍ତୁ ଆମେ ଦୁଇ ଜଣ, ଏକାଠି ଶାନ୍ତିରେ ମରନ୍ତୁ ଆମେ ଦୁଇ ଜଣ। ନଥିବ ଏକୁଟିଆ ବଞ୍ଚିବାର କଷ୍ଟ। ଏତିକି ମାତ୍ର କରୁଛୁ ଜଣାଣ, ଏତିକି ମାତ୍ର କରୁଛୁ ଜଣାଣ। ସତରେ ଆଜ୍ଞା, ମୃତ୍ୟୁ ଧ୍ରୁବ ସତ୍ୟ, ମୃତ୍ୟୁ ଧ୍ରୁବ ସତ୍ୟ। କିଏ ଆଗେ ଯିବ, କିଏ ପଛେ ଯିବ, ସେ କଥା କାହାକୁ ଜଣା ନଥାଏ। କିନ୍ତୁ ସବୁଠୁ ତାଠୁ ଅଧିକ କଷ୍ଟ ଲାଗେ ଜରାଶ୍ରମ। ସେଇ ଜରାଶ୍ରମକୁ ଆଖି ଆଗରେ ଦେଖି କବିଙ୍କର ଲେଖାଟି ଭଲ ଲାଗିଲେ ମତଟିଏ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।